ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ, ଏଇଟା ହେଉଛି ଆମର ସୈନିକ ସ୍କୁଲରୁ ଆଚାର୍ଯ୍ୟ ବିହାର ଯିବା ରାସ୍ତା, ମାନେ ଆପୋଲୋର ଅପୋଜିଟ୍ ସାଇଡ଼୍। ଦେଖନ୍ତୁ କେଉଁ ଭଳିଆ ଏମାନେ ମାନେ ଆଗେ ବସ୍ତି କଲେ, ମାନେ ଘର କରିକି ରହିଲେ ରୋଡ଼ ସାଇଡ଼୍ରେ। ତାପରେ ଦେଖନ୍ତୁ, ଆଗେ ଫୁଟପାଥକୁ କଭର୍ କଲେ, ତାପରେ ସାଇକେଲ ଟ୍ରାକ୍କୁ କଭର୍ କଲେ, ତାପରେ ନୂଆ ଯେଉଁ ସାଇକେଲ ଟ୍ରାକ୍ ହେଇଛି ତା ଉପରେ ଏବେ ଗାଡ଼ି ସବୁ ଥୋଇଲେଣି। ମାନେ ଏସବୁ ଜିନିଷ ଗଭର୍ଣ୍ଣମେଣ୍ଟକୁ ଦେଖାଯାଉନି। ଯଦି ଆପଣ ଆପୋଲୋ ସାଇଡ଼୍ରେ ଗାଡ଼ିଟେ ରଖିବେ, ସାଙ୍ଗେ ସାଙ୍ଗେ ପୋଲିସ ଆସିକି କହିବ ଉଠା ଉଠା, ନହେଲେ ଫାଇନ୍ କାଟିବ। କିନ୍ତୁ ତାର ଅପୋଜିଟ୍ ଏଇଟା ଦେଖନ୍ତୁ, ଦୋକାନ ବଜାର, ମାନେ ବସ୍ତି କରିକି ରହିଲେ ରହିଲେ, ଦୋକାନ ବଜାର ସବୁ ହେଇସାରିଲାଣି ଏଠି। ଆଉ ଏମାନଙ୍କ ପାଖରେ ସବୁ ଦେଖନ୍ତୁ, କେତେ ଫୋର୍ ହ୍ୱିଲର୍ ରଖିଛନ୍ତି ଏମାନେ ସବୁ। ଫୋର୍ ହ୍ୱିଲର୍ ରଖିଲା ପରେ ବି ୟାଙ୍କର ରାସନ କାର୍ଡ଼ ଅଛି, ହେଲ୍ଥ କାର୍ଡ଼ ଅଛି, ସବୁ ପ୍ରକାର ଜିନିଷ ଅଛି। ଦେଖନ୍ତୁ, ଏସବୁ କାର୍, ଏଇମାନଙ୍କର କାର୍ ୟୁଜ୍ କରୁଛନ୍ତି, ପ୍ଲସ୍ ସବୁ ଘରେ ଏସି ଲାଗିଛି। ଦେଖନ୍ତୁ କେମିତି ରୋଡ଼କୁ ଏମାନେ କଭର୍ କରି ରଖିଛନ୍ତି। ମାନେ ଏସବୁ କିନ୍ତୁ ମାନେ ନବୀନ ବାବୁଙ୍କ ସରକାରରେ ଏସବୁ ଜିନିଷ ହେଉନଥିଲା। ମୋହନ ବାବୁ କ'ଣ କରୁଛନ୍ତି ଦେଖନ୍ତୁ, ଏସବୁ ଦେଖାଯାଉନି। ଅବଶ୍ୟ ଆମର ମେୟର ବିଜେଡ଼ିର ଅଛନ୍ତି, କିନ୍ତୁ କିଛି କାମର ନୁହଁ। ଗୋଟେ ଆମର ସ୍କ୍ୱାଡ଼ ଭୁବନେଶ୍ୱର ବୁଲୁଛି, ଯେଉଁମାନେ ଏଇସବୁ ଜିନିଷ ଜଗିବା ପାଇଁ ରହିଛନ୍ତି ସ୍କ୍ୱାଡ଼ଟେ, କିନ୍ତୁ କୌଣସି କାମର ନୁହନ୍ତି। ଦେଖନ୍ତୁ, ପୁରା ରୋଡ଼ କଭର୍ କରିକି ପୁରା ଆଗେ ଫୁଟପାଥକୁ ନେଲେ, ତାପରେ ସାଇକେଲ ଟ୍ରାକ୍କୁ ନେଲେ, ତାପରେ ନୂଆ ବନା ହେଇଥିବା ସାଇକେଲ ଟ୍ରାକ୍କୁ, ତାକୁ ବି କଭର୍ କରିକି ସବୁ ରହିଛନ୍ତି। ଆଗେ ରହୁଥିଲ ଠିକ୍ ଅଛି, ଦୋକାନ ବଜାର କଲେ, ସମସ୍ତେ ଗୋଟେ ଗୋଟେ ଦୋକାନ କରିସାରିଲେଣି। ଦେଖନ୍ତୁ, ସମସ୍ତେ ଗାଡ଼ି ରଖିଛନ୍ତି, ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ ସମସ୍ତେ ରଖିଛନ୍ତି। ଏଇଟା ଉତ୍କଳ ୟୁନିଭର୍ସିଟି ପଛପଟ ଗେଟ୍, ତାକୁ ବି ତା ପାଖ ଆଖ ସିଏ ବି ଖରାପ କରି ରଖିଛନ୍ତି। ଦେଖନ୍ତୁ, ସମସ୍ତଙ୍କ ପାଖରେ ଗାଡ଼ି, ଅଟୋ ହଉ, ଇଏ ହଉ, ଉପରେ ଗାଡ଼ି ରଖୁଥିଲେ ରଖୁଥିଲେ, ଏବେ ତଳେ କଭର୍ କରି ରଖିଲେଣି। ରାତି ଦିନ 24 ଘଣ୍ଟା ଗାଡ଼ି ରହୁଛି ଏଠି। ମାନେ ଏସବୁ ଜିନିଷ ମିଡ଼ିଆ ବି ଦେଖେଇବନି କେବେ। ଜୟ ଜଗନ୍ନାଥ।